କାହିଁକିନା ଆମର ବର୍ତ୍ତମାନ ମସରୁମ୍ କଲ୍ଟିଭେସନଟାକୁ ଗୋଟେ ମିଶନ ମୋଡରେ ଗଭର୍ଣ୍ଣମେଣ୍ଟ ତରଫରୁ ନିଆଯାଇଛି। ମାନେ ଫାର୍ମିଂ କମ୍ୟୁନିଟି ମାନେ କେମିତି ମାନେ ବହୁତ ସର୍ଟ ପିରିୟଡ଼ ଭିତରେ କେମିତି ଗୋଟେ ଲାଇଭଲିହୁଡ ସପୋର୍ଟ କ୍ରିଏଟ୍ କରିବେ ବା ଭଲ ଇନକମ୍ ଜେନେରେଟ୍ କରିବେ, ସେଥିପାଇଁ ଆମେ ମସରୁମ୍ଟାକୁ ଗୋଟେ ମିଶନ ମୋଡରେ ବର୍ତ୍ତମାନ ନେଉଛୁ। ଏବଂ ମିଶନ ଶକ୍ତି ତରଫରୁ ମଧ୍ୟ ତାଙ୍କର ଡାଇରେକ୍ଟର ବହୁତ ଇଣ୍ଟରେଷ୍ଟ ଶୋ କରୁଛନ୍ତି। ସେ ମାନେ ଆମ ଥ୍ରୁରେ ଟ୍ରେନିଂ ମଧ୍ୟ ଆମେ ଲାଷ୍ଟ ଇୟର ଦେଇଛୁ ଏବଂ ଏଇ ଇୟରର ବି ପ୍ଲାନ୍ ଅଛି। ପ୍ରତି ବ୍ଲକ ଲେବୁଲରେ ଯେତେ ଏସ୍ଏଚଜି ମେମ୍ବର ଅଛନ୍ତି, ଇଣ୍ଟରେଷ୍ଟେଡ୍ ଏସ୍ଏଚଜି ମେମ୍ବର୍ସ, ସେମାନଙ୍କୁ ଫ୍ରିକୁଏଣ୍ଟଲି ଟ୍ରେନିଂ ଦିଆହେଉଛି, ଏକ୍ସପୋଜର ଭିଜିଟ୍ ଦିଆହେଉଛି, ଡିଫରେଣ୍ଟ ପ୍ରାକ୍ଟିକାଲ ଫିଲ୍ଡକୁ ନେଇକି ତାଙ୍କୁ ଦେଖାଉଛୁ ଡିଫରେଣ୍ଟ ୟୁନିଟ୍। ତ ସେମାନେ ମଧ୍ୟ ବହୁତ ଇଣ୍ଟରେଷ୍ଟ ଗେନ୍ କରିକି ବର୍ତ୍ତମାନ କରିବା ଆରମ୍ଭ କଲେଣି। ତ ଆମକୁ ଡେଫିନେଟଲି ଗୋଟେ ଟାଇମ୍ରେ ଏବେ ଆମର ପ୍ରଡକ୍ସନ୍ ଲେବୁଲ ଯେମିତି ଧୀରେ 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 ବଢୁଛି ରୁରାଲ ସେକ୍ଟରରେ, ତ ଡେଫିନେଟଲି ଆମେ ଗୋଟେ 2-4 ବର୍ଷ, 5 ବର୍ଷ ଭିତରେ ଆମେ ଏମିତି ଗୋଟେ ଲେବୁଲରେ ପହଞ୍ଚିବା ପ୍ରଡକ୍ସନରେ, ଯୋଉଠିକି ଆମେ ଆଉ ଡୋମେଷ୍ଟିକ ମାର୍କେଟରେ ଖାଲି ବିକିବା ପାଇଁ ଡିଫିକଲ୍ଟ ହବ ଧୀରେ ଧୀରେ। ତ ଆମକୁ ନିଶ୍ଚିତ ଭାବରେ ଭ୍ୟାଲ୍ୟୁ ଆଡିସନ ବା ପ୍ରୋସେସିଂକୁ ଯିବାକୁ ପଡ଼ିବ। ସେଥିପାଇଁ ମଧ୍ୟ ମୁଁ ଆମର ନିରଞ୍ଜନ ସାର୍ଙ୍କ ସହିତ କଥା ହଉଥିଲି ତାଙ୍କ ସହିତ ଯେ ସିଏଫ୍ଟିଆର୍ଆଇକୁ କେମିତି ଆମେ କିଛି ଟେକ୍ନୋଲୋଜି ଆଣିକି ଆମେ ଏଠି ରୁରାଲ ସେକ୍ଟରରେ କେମିତି ତାକୁ ଟ୍ରେନିଂ ଦେବା ଲୋକଙ୍କୁ। ପ୍ରଡକ୍ସନ ବିଷୟରେ ଟ୍ରେନିଂ ଦଉଛେ, ପ୍ରଡକ୍ସନ ବିଷୟରେ କରାହଉଛି, ତାଙ୍କୁ ମାନେ ସପୋର୍ଟ ଦିଆଯାଉଛି, ଟ୍ରେନିଂ ହଉ ବା ଏକ୍ସପୋଜର ଭିଜିଟ୍ ହଉ ବା ଗଭର୍ଣ୍ଣମେଣ୍ଟର ଯାହା ସ୍କିମ୍ ଅଛି, ତ ଆମେ ସେଇଟାକୁ କେମିତି ବଢ଼େଇବା। ତ ଯାହା ହଉ, ଭଲ କଥା ଯେ ସଞ୍ଜିତ ବାବୁ ଯାଇକି ସେ ସିଏଫ୍ଟିଆର୍ଆଇରେ ଟ୍ରେନିଂ ନେଇ ସେମାନେ ଭଲ ଜିନିଷ ସବୁ କରିଛନ୍ତି। ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଆଉ ମୁଁ ବର୍ତ୍ତମାନ ଆମର ମୋତେ ଯେଉଁ ସବଜେକ୍ଟ ଦିଆଯାଇଥିଲା ଯେ ଆମର ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ କ'ଣ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେଇ ଜିନିଷଟା ଆମେ ଜଣାଇବା ପାଇଁ କୁହାଯାଇଥିଲା। ତ ସେ ବିଷୟରେ ବର୍ତ୍ତମାନ ପ୍ରଥମେ କହିବୁ ଆମେ ଯେ ସେଡନେଟ୍ ଆଗରୁ ଯେମିତି ଆମର ମସରୁମଟାକୁ ଯେମିତି ଆଗରୁ ଆଲୋଚନା ହଉଥିଲା ଯେ ଗଛ ଛାଇ ତଳେ କରିଦିଆଯାଉଥିଲା, ଯେକୌଣସି ଜାଗାରେ ଆମେ ପକେଇ ଦଉଥିଲେ, ଟିକେ ସେଡ୍ ଯୋଉଠି ଅଛି ଆମେ ସେଠି କରୁଥିଲେ, ଲୋ କଷ୍ଟ କେମିତି ଆମର ହବ ବୋଲି। ତ ଆମେ ବର୍ତ୍ତମାନ କିନ୍ତୁ ସେଇଟାକୁ ଟିକେ ମାନେ ମଡରେଟ୍ କରିଛୁ। ଆମେ ବର୍ତ୍ତମାନ ଚାହୁଁଛୁ ଚାଷୀମାନେ ପ୍ରଥମରୁ ସାନିଟେସନ ବିଷୟରେ ଟିକେ ସେମାନେ ଜାଣନ୍ତୁ, ଆୱେର ହୁଅନ୍ତୁ, ସୋ that ମାନେ କ୍ୱାଲିଟି ଅଫ୍ ମସରୁମ୍ ବେଟର ହବ, କୌଣସି ପ୍ରକାରର ସେଠି ଆଉ ଅଦର ଫଙ୍ଗସ୍ ଡେଭଲପମେଣ୍ଟ ହବ ନାହିଁ। ସେଥିଲାଗି ଆମେ କହୁଛୁ ଓପେନରେ ବର୍ତ୍ତମାନ ନ କରିକି ଆପଣମାନେ ସେଟା ସେଡନେଟ୍ରେ କରନ୍ତୁ। ପ୍ରୋଟେକ୍ଟିଭ କଲ୍ଟିଭେସନରେ ସେଡନେଟ୍ ହଉ ବା ପଲି ହାଉସ୍ ହଉ, ତା ଭିତରେ କରନ୍ତୁ। ତା ଭିତରେ କରିବା ପାଇଁ ହେଲେ ଆପଣଙ୍କର ବ୍ୟାମ୍ବୋ ସେଡନେଟ୍ ଆମର ଯୋଉଟା ଆମେ ପ୍ରମୋଟ କରୁଛୁ ଡିପାର୍ଟମେଣ୍ଟ ଥ୍ରୁରେ, ବେଶୀ ଲୋକ ଆଡପ୍ଟ କରୁଛନ୍ତି ଏବେ, ସେଟା ବ୍ୟାମ୍ବୋ ସେଡନେଟ୍ ଆମେ କରୁଛୁ। 200 ସ୍କୋୟାର ମିଟର ସାଇଜକୁ ନିଆହେଇଛି। ମିନିମମ୍ ସାଇଜ୍ ହେଲା 200 ସ୍କୋୟାର ମିଟର। ତାମାନେ ଯଦି ସ୍କୋୟାର ଫୁଟରେ ଦେଖିବା, ଆପଣଙ୍କର ଆରାଉଣ୍ଡ 2100 2200 ସ୍କୋୟାର ଫୁଟ ଭିତରେ ଆସୁଛି। ରଫଲି ଧରନ୍ତୁ 2000 ସ୍କୋୟାର ଫୁଟ ଆମେ ଗୋଟେ ଯଦି ଷ୍ଟାଣ୍ଡାର୍ଡ ଜାଗା ନେବା, ତାହେଲେ ସେଥିରେ ଆମର ଗଭର୍ଣ୍ଣମେଣ୍ଟର 72,000 ରହୁଛି ଏଷ୍ଟିମେଟେଡ୍ କଷ୍ଟ, ଯୋଉଥିରେ କି ଆପଣଙ୍କର ମାଇକ୍ରୋ ସ୍ପ୍ରିଙ୍କଲର, ଫଗର ସହିତ ବେଡ୍ କରିବା। Hello, hello. କୁହନ୍ତୁ, କୁହନ୍ତୁ। ଶୁଣାଯାଉଛି, ଶୁଣାଯାଉଛି। ହଁ, ଠିକ ଅଛି, ଓକେ। ତ ଆମେ ସେଇଟା 200 ସ୍କୋୟାର ମିଟରରେ ଆମେ ଗୋଟେ 72,000ର ଆମର ଏଷ୍ଟିମେଟେଡ୍ କଷ୍ଟ ରହୁଛି, including shade cost, including the bamboo used and micro sprinkler and fogger, ସବୁ ଜିନିଷ ମିଶିକି 72,000 ରହୁଛି, ଯୋଉଥିରେ କି 50% ଆମର ସବସିଡି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉଛି। ତାମାନେ ଲୋକକୁ 36,000 ଟଙ୍କା ଗୋଟେ ବେନିଫିସିଆରୀକୁ ମିଳିପାରିବ, ଯଦି ସେ 200 ସ୍କୋୟାର ମିଟରର ଗୋଟେ ସେଡ୍ ନେଟ୍ ହାଉସ୍ କରୁଛି ୱିଥ୍ ବାମ୍ବୋ। ସେମ୍ ଟାଇମ୍ ଆମେ ବାମ୍ବୋ ଜାଗାରେ ମଧ୍ୟ ଜିଆଇ ପାଇପ୍ ୟୁଜ୍ କରିପାରିବା। ଯିଏ ଚାହିଁବ ଟିକେ ବେଟର ଆଉ ଟିକେ ମୋର ଷ୍ଟାବିଲିଟି ଦରକାର, ତ ସେମାନେ ଜିଆଇ ପାଇପ୍ ମଧ୍ୟ ୟୁଜ୍ କରିପାରିବେ। ଜିଆଇ ପାଇପ୍ରେ ଉପରେ ସେଡ୍ ନେଟ୍ ରହିବ, ସେ ସେଇ 200 ସ୍କୋୟାର ମିଟରରେ କରିପାରିବେ। ତା ଦେହରେ ଆଉ ଟିକେ ସବସିଡି ଅଧିକା ଅଛି। ତ ଏଇଟା ହେଲା ମାନେ ଗୋଟେ ମଡେଲ ବର୍ତ୍ତମାନ କରାହେଇଛି, ଯୋଉଟା କି ବେଶୀ ଲୋକ ବର୍ତ୍ତମାନ ଚାହୁଁଛନ୍ତି। ଲୋକମାନଙ୍କର ବି ଇଣ୍ଟରେଷ୍ଟ ଆମେ ଦେଖୁଛୁ, ଦିନକୁ ଦିନ ଆପ୍ଲିକେସନ ବହୁତ ଆସୁଛି ବାମ୍ବୋ ସେଡ୍ ନେଟ୍ କରିବା ପାଇଁ। ତା ଦେହରେ ମଧ୍ୟ ଟେମ୍ପରେଚର କଣ୍ଟ୍ରୋଲ କରିବା ପାଇଁ ଯୋଉ ଆମର ମାଇକ୍ରୋ ସ୍ପ୍ରିଙ୍କଲର ଆଉ ଫଗର ଆମେ ଲଗାଉଛେ, ତା ଦ୍ୱାରା କ୍ୱାଲିଟି ଅଫ୍ ମସରୁମ୍ ଟିକେ ବେଟର ହଉଛି। ଯୋଉଟା ଆମେ ଓପେନରେ କଲେ ଯେମିତି ହଉଥିଲା, ମସରୁମଟା ଟିକେ ଲୁଜ୍ ରହୁଥିଲା, ତାର ଯୋଉ କଢ଼ଟା ଟିକେ ମାନେ ବହୁତ ଜଲ୍ଦି ଖରାପ ହଉଥିଲା। ଆପଣ ଯଦି ଟେମ୍ପରେଚର ଆଉ ହ୍ୟୁମିଡିଟିକୁ କଣ୍ଟ୍ରୋଲ କରିପାରିବା, ଆମେ କରିପାରୁଛେ ସେଥିରେ ସେଡ୍ ନେଟ୍ ଭିତରେ, ସେଥିରେ ମସରୁମର କ୍ୱାଲିଟି ଭଲ ଆସୁଛି। ଯୋଉ ବଡ୍ କ୍ୱାଲିଟି ଟିକେ ଷ୍ଟ୍ରଙ୍ଗ ରହୁଛି, ଟିକେ ତାର ଲଞ୍ଜେଭିଟି ଅଧିକା, ଆଉ ଆନଦର 2-3 ଆୱାର୍ସ ଆମେ ତାକୁ ଅଧିକା ରଖିପାରିବା, ଭଲ କ୍ୱାଲିଟି ଟିକେ ରହୁଛି। ତ ଏଇଟା ହେଲା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ହେଲା, ଇଏ ହେଲା ଆମର ସେଡନେଟ୍ରେ ଆମର ଇଏ ଭଳିଆ ପଲି ହାଉସ୍ ବା ସେଡନେଟ୍ ପାଇଁ ଆମର ଏଇଟା ରହିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆସିଷ୍ଟାନ୍ସ 50%ର, ଯୋଉଟା କି 72,000 ଟଙ୍କା ରହୁଛି। ସିମିଲାରଲି ଜଣେ ଲୋକ ଚାହିଁବ ଯଦି ତାର ଅଧିକା ଜାଗା ଅଛି, 200 ସ୍କୋୟାର ମିଟର ଜାଗାରେ 300, 400, 500 ନେଇପାରିବ। ସିମିଲାରଲି ତାର 50% ସବସିଡି ପାଇବ। ସବସିଡିଟା କାଲକୁଲେଟ୍ ଆମର ହବ per square meter ₹360। ସେଇ ହିସାବରେ ତାର 50% ମାନେ ₹180 ସେମାନେ ପାଉଛନ୍ତି ସବସିଡି ପର ସ୍କୋୟାର ମିଟର। ସେଇ ଅନୁସାରେ ଯଦି 1000 ସ୍କୋୟାର ମିଟର ଜଣେ କରୁଛି, ସେଇ ଅନୁସାରେ ସେ ₹180 ଲେଖା ପର ସ୍କୋୟାର ମିଟର ତାର ସବସିଡି ଆମାଉଣ୍ଟ ପାଇବ। Total cost ₹360 per square meter, ସେ ପାଇବ ₹180 per square meter। ଇଏ ଗଲା ଗୋଟେ ଜିନିଷ। ଆଉ ଗୋଟେ ହେଲା ଆମେ ବ୍ୟାଙ୍କେବଲ୍ ସ୍କିମ୍ସ ଯେଉଁଗୁଡ଼ାକ ପ୍ରମୋଟ୍ କରୁଛୁ। ବ୍ୟାଙ୍କେବଲ୍ ସ୍କିମ୍ସ ମାନେ ଧରନ୍ତୁ ଜଣେ ଖାଲି ମସରୁମ୍ ପ୍ରଡକ୍ସନ୍ କରିବାକୁ ଚାହୁଁଛି, ତା ପାଖରେ ପଇସା ନାହିଁ, ଗୋଟେ ଫାର୍ମର ସେ ଚାହୁଁଛି ଯେ ମୋତେ ଗୋଟେ 1 ଲକ୍ଷ ଟଙ୍କା ଲୋନ୍ ନେବି ବା 2 ଲକ୍ଷ ଟଙ୍କା ଲୋନ୍ ନେବି, ତ ତାର ଜାଗା ଅନୁସାରେ ସେ କେତେ ବେଡ୍ ପକେଇବ, ସେ ଅନୁସାରେ ଆମେ ତା ପାଇଁ ବ୍ୟାଙ୍କେବଲ୍ ସ୍କିମ୍ କରିଛୁ। ଆମେ ଦୁଇଟା ମଡେଲ ସ୍କିମ୍ କରିଛୁ। ଗୋଟେ 1,40,000ରେ କରିଛୁ, ଯାହାର କି ଫିକ୍ସଡ କଷ୍ଟ ଆସୁଛି 1,25,000, 15,000 ରିକରିଂ କଷ୍ଟ। ଆଉ ଗୋଟେ ଅଛି 2,80,000ର ଆମେ ପ୍ରୋଜେକ୍ଟ କରିଛୁ ରିପୋର୍ଟ, ଯୋଉଟା କି 2,50,000 ତାର ଫିକ୍ସଡ କଷ୍ଟ ରହୁଛି, 30,000 ତାର ରହୁଛି ରିକରିଂ କଷ୍ଟ। ତ ଆମର ଯୋଉ ସବସିଡି ଗଭର୍ଣ୍ଣମେଣ୍ଟର ଅଛି, mushroom production and spawn production ଦୁଇଟା ଯାକରେ ସବସିଡି ଅଛି, 40% ସବସିଡି ଗଭର୍ଣ୍ଣମେଣ୍ଟ ତରଫରୁ, ଯୋଉଟା କି ଫିକ୍ସଡ କଷ୍ଟ ଉପରେ ଆପଣଙ୍କର ମିଳିବ। ଟୋଟାଲ ପ୍ରୋଜେକ୍ଟ କଷ୍ଟ ଉପରେ ନୁହେଁ, ଫିକ୍ସଡ କଷ୍ଟ ଯେତିକି ଥିବ ପ୍ରୋଜେକ୍ଟର, ତା ଉପରେ ଆପଣଙ୍କର 40% ସବସିଡି। ତେଣୁ 2,80,000 ଟଙ୍କାର ଯୋଉ ପ୍ରୋଜେକ୍ଟଟା ଅଛି, ତା ଦେହରେ 300 ବେଡ୍ ଗୋଟେ ଲୋକ ପକେଇବାକୁ ଚାହୁଁଛି, ସେଥିରେ ସେ 2,50,000 ତାର ଫିକ୍ସଡ କଷ୍ଟ, ତା ଦେହରେ ସବସିଡି ସେ 40%ରେ 1.5 ଲକ୍ଷ ଟଙ୍କା ପାଇବ। 1 ଲାଖ ସବସିଡି ସେ ପାଇଲା। ସିମିଲାରଲି ଯେମିତି 1,25,000 ଟଙ୍କା ଯୋଉଥିରେ ଫିକ୍ସଡ କଷ୍ଟ ରହୁଛି, 1,40,000 ପ୍ରୋଜେକ୍ଟ, 1,25,000 ଫିକ୍ସଡ କଷ୍ଟ, ତା ଦେହରେ ଲୋକ 50,000 ପାଇଲା ସବସିଡି 40%। ତ ଏଇଟା ହେବା ଫଳରେ ବହୁତ ଲୋକଙ୍କୁ ହେଲ୍ପ ଗୋଟେ ହେଇଯାଉଛି, ଫାଇନାନ୍ସିଆଲ ହେଲ୍ପ। ଯଦିଓ କିଛି ଜାଗାରେ ବ୍ୟାଙ୍କିଂରେ ଟିକେ ପ୍ରୋବ୍ଲେମ ହେଉଛି, ବ୍ୟାଙ୍କିଂ ସେକ୍ଟରରେ ସେମାନେ ବ୍ୟାଙ୍କର୍ସ ମାନେ ଟିକେ ଚାହୁଁନାହାନ୍ତି ଫାର୍ମର୍ସ ମାନଙ୍କୁ ପ୍ରମୋଟ କରିବା ପାଇଁ। ଯାହା ହଉ, ଏବେ ତ କୋଭିଡ ପାଇଁ ଟିକେ ସେମାନଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି, ମାନେ ଉପରୁ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଏବଂ ଆମର ବି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବି ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଉଛି ଯେ ଫାଇନାନ୍ସ କରିବା ପାଇଁ। ତ ଆମେ ଆଶା କରୁଛୁ ସେଇଟା ବହୁତ କାମ କରିବ ଭଲ। ତ ନିଶ୍ଚିତ ଭାବରେ ଲୋକ ଅଧିକା, ଏବେ ତ ଆମର ମିଶନ ମୋଡରେ ମଧ୍ୟ ସେଇଟାକୁ ନିଆଯାଇଛି। ମିଶନ ସେକ୍ଟର ଏସ୍ଏଚଜି ମାନଙ୍କୁ ମଧ୍ୟ ଆମେ ଲାଷ୍ଟ 2 ଡେଜ୍ ବ୍ୟାକ୍ ଗୋଟେ ମିଟିଂ କରି ତାଙ୍କୁ କହିଛୁ ଯେ ଆପଣମାନେ ଇଣ୍ଡିଭିଜୁଆଲ ଏସ୍ଏଚଜି ମେମ୍ବର୍ସ ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ, ଫାଇନାନ୍ସ ନେବା ପାଇଁ ବ୍ୟାଙ୍କରୁ, ଲକ୍ଷେ ଟଙ୍କାର ପ୍ରୋଜେକ୍ଟ ଆପଣଙ୍କୁ ଗୋଟେ କରିକି ଦିଆଯିବ, ଆପଣ ସେଇଟାରେ କରନ୍ତୁ, ₹40,000 ଆପଣ ପାଇବେ ସବସିଡି, ଆପଣ ଆପ୍ଲାଏ କରନ୍ତୁ। ତ ସେଇ ହିସାବରେ ବର୍ତ୍ତମାନ ବହୁତ ଗୁଡ଼ିଏ ଆସୁଛି ଆପ୍ଲିକେସନ ଆମ ପାଖକୁ, ତାଙ୍କର ଇଣ୍ଟରେଷ୍ଟ ବି ବହୁତ ଆମେ ଦେଖୁଛୁ। ତ ଡେଫିନେଟଲି ନିଶ୍ଚିତ ଭାବରେ ଏଇଟା ଗୋଟେ ଏନକରେଜିଂ ଜିନିଷ। ଆଉ ଏଇଟା ଏତେ ଭଲ ଏଇଥିଲାଗି ଯେ ୟାଠାରୁ କମ୍ ସମୟ ଭିତରେ ଆଉ କୌଣସି ଜିନିଷ ନାହିଁ ଯୋଉଥିରେ କି ଗୋଟେ ଲୋକ ଇନକମ୍ କରିପାରିବ। ତାପରେ ପ୍ରଡକ୍ସନ ଟେକ୍ନୋଲୋଜି ବି ଗୋଟେ କିଛି ରକେଟ ସାଇନ୍ସ ନାହିଁ ଯେ ଯୋଉଟା କି ଜଣେ ଜାଣି ନ ପାରିଲେ କରିପାରିବନି, ସେମିତି ବି କିଛି ନାହିଁ। ଆଉ ଲିଜର ଟାଇମରେ ଲୋକ ଏଇଟାକୁ କରିପାରିବେ, ଜେଣ୍ଟସ୍ ଲେଡିଜ୍ ସମସ୍ତେ କରିପାରିବେ ଘର ଭିତରେ। ଆଉ ଯେମିତି ଚାହିଁଲେ ଲୋକ ଆଜିକାଲି ଆମେ ଅର୍ବାନ ଲାଇଫରେ ମଧ୍ୟ ଆମର ଘରେ କିଛି ସ୍ପେସ୍ ଯଦି ଅଛି, ଆମେ ଉପରେ ଗୋଟେ ପଲିଥିନ୍ ସେଡ୍ ଭଳିଆ କରିକି ଆମେ ମଧ୍ୟ ତା ଦେହରେ କରିପାରିବା, ଛାତ ଉପରେ ବି କରିପାରିବେ। କିଛି ନାହିଁ, ଆଟଲିଷ୍ଟ ଘର ହୋମ୍ କନଜମ୍ପସନ୍ ପାଇଁ ମଧ୍ୟ ଆମେ 10ଟା 20ଟା ବେଡ୍ ମଧ୍ୟ କରିପାରିବା। ଏବେ ମଧ୍ୟ ଆମର କିଛି ପିଲା, ଗୋଟେ ଆମର ଜଣେ କନସଲଟାଣ୍ଟ ଅଛନ୍ତି, ୟଙ୍ଗ ପିଲା, ସେ ବି ବାହାର କରିଛନ୍ତି ଯେ ପାଳ ଛତୁକୁ ମଧ୍ୟ ଆମେ ଯେମିତି ଡିଙ୍ଗିରି ଛତୁ ପଲିଥିନ୍ ବ୍ୟାଗ୍ ଭିତରେ କରାହେଉଛି, ପାଳ ଛତୁ ବି ସେ ସେମିତି ଷ୍ଟ୍ର ପୁରେଇକି ତା ଦେହରେ କରୁଛନ୍ତି। ତା ଦେହରେ ମଧ୍ୟ 200 250 ଗ୍ରାମ, 300 ଗ୍ରାମ ଛତୁ ଫୁଟୁଛି ବଢ଼ିଆ। ଆରାମସେ ତାକୁ ହ୍ୟାଙ୍ଗିଂ କରିକି ଗୋଟେ ରୁମ୍ ଭିତରେ, ଛୋଟ ରୁମ୍ ଭିତରେ ମଧ୍ୟ ଆପଣ କରିପାରିବେ। ତ ବହୁତ ପ୍ରକାରର ଆଜିକାଲି ଧୀରେ ଧୀରେ ଟେକ୍ନୋଲୋଜି ଆସିଲାଣି, ଇନୋଭେସନ୍ ବି ହେଉଛି। ତ ଡେଫିନେଟଲି ମୁଁ ଭାବୁଛି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ସପୋର୍ଟ ଅଛି ଚାଷୀମାନଙ୍କ ପାଇଁ, ତା ଦେହରେ ନିଶ୍ଚିତ ଭାବରେ ଦିନକୁ ଦିନ ଆହୁରି ଚାଷୀଙ୍କର ଇଣ୍ଟରେଷ୍ଟ ବଢ଼ିବ ଏବଂ ଚାଷୀ ୟାକୁ ଆଡପ୍ଟ କରିବେ ଏବଂ ଡେଫିନେଟଲି ତାଙ୍କର ଇନକମ୍ ଲେଭେଲ୍ ବଢ଼ିବ।